ମହାମାରୀ ବାରମ୍ବାର ହେବ। ନିଶ୍ଚିତ। ଏକଥା ସତ୍ୟ କି? ଏକଥା ଏକଦମ ସତ୍ୟ। କାହିଁକି ନା ଠାକୁର ଯିଏ ଜଗତର ପଡ଼ିଯାଉଥିବା ଲୋକକୁ ଉଠେଇବା ଲୋକ, ସେ ଯେତେବେଳେ ଆଜି ନିଜେ ପଡ଼ିଯାଉଛି, ସେ ନିଜେ ଅସହାୟ ହେଇଗଲେଣି। ଠାକୁର ବର୍ତ୍ତମାନ ଅସହାୟ। କେମିତି ସେବା କରୁଛନ୍ତି ସେବାୟତମାନେ, କେଉଁ ଭାବରେ ସେବା କରୁଛନ୍ତି ଭକ୍ତମାନେ? ଅଣସେବାୟତମାନେ ରଥ ଉପରକୁ ଯାଉଛନ୍ତି, ଜଣକୁ ଦେଖିଦେଲେ କହୁଛନ୍ତି ଜଣେ। ଆରେ ଜଣେ ନୁହଁ, ବହୁ ଅଣସେବାୟତ ରଥ ଉପରେ ଚଢ଼ୁଛନ୍ତି, ଯେଉଁମାନଙ୍କର କାୟା ଠିକ୍ ନାହିଁ, ଯେଉଁମାନଙ୍କର ଶରୀର ଠିକ୍ ନାହିଁ, ଯେଉଁମାନଙ୍କର ମାନସିକତା ଠିକ୍ ନାହିଁ, ଯେଉଁମାନେ ରତ୍ନ ସିଂହାସନରେ ଜୀବନ କାଳ ଭିତରେ ଥରୁଟିଏ ସେବା କରିନାହାନ୍ତି। ସେମାନେ ଯେତେବେଳେ ଆଜି ରଥଯାତ୍ରାରେ, ଘୋଷଯାତ୍ରାରେ ରଥ ଉପରକୁ ଉଠିବେ, ପ୍ରଭୁ ତ ଖୁସି ନୁହନ୍ତି, ଭକ୍ତ କ'ଣ ଖୁସି ହେବେ? ତେଣୁ ଯେଉଁଠି ଭଗବାନ ଖୁସି ନୁହନ୍ତି, ସେଠି ଭକ୍ତ ବି ଖୁସି ନୁହନ୍ତି। ଯେଉଁଠି ଭଗବାନଙ୍କର ଏଇ ଦିବ୍ୟ ଲୀଳା ଦେଖିବା ପାଇଁକିରି ପ୍ରଭୁ ଆଜି ପଡ଼ିଯାଇଛନ୍ତି ଏବଂ ସେବାୟତମାନଙ୍କୁ ଦଣ୍ଡ ଦେଇସାରିଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହେଁ, ପ୍ରଭୁ ଆଗକୁ ଏଭଳି ଅଘଟଣ ନ ଘଟୁ, ବିଶ୍ୱର କଲ୍ୟାଣ କରିବା ନିମିତ୍ତ ଆପଣଙ୍କର ଆଶୀର୍ବାଦ ରହୁ ଏବଂ ଏଥିପାଇଁ ସେବାୟତମାନେ ସଜାଗ ରୁହନ୍ତୁ। ମୁଖ୍ୟ ହେଉଛନ୍ତି ସେବାୟତ। ପ୍ରଶାସନ ଆଉ ସରକାର ଅପେକ୍ଷା ସେବାୟତଙ୍କର ଦାୟିତ୍ୱ ବହୁ ଉଚ୍ଚ କୋଟିର। ଏହା ଗୋଟେ ସଂକେତ କି ପୃଥିବୀ ଧ୍ୱଂସ ଅଭିମୁଖେ ଗତି କରୁଛି? ଦେଖନ୍ତୁ, ସେବା କାର୍ପଣ୍ୟ ଦାନ ବଳେ କିବା ଅସାଧ୍ୟ ମହିତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମୂର୍ଖଙ୍କୁ ଦେଲେ ଉପଦେଶ ଲାଗିବ ବ୍ରହ୍ମ ହତ୍ୟା ଦୋଷ। ଏଇ ଯେଉଁ ସମୟ ଆସି ପହଞ୍ଚିଛି, ଏଇଟା ସଂକେତ, ଭଲ ସଂକେତ ତ ନୁହେଁ, ଖାଲି ଭଲ ସଂକେତ ନୁହେଁ। ୟାଦ୍ୱାରା ପ୍ରଶାସନ, ସରକାର ଏବଂ ବିଶ୍ୱ ବହୁ ଅଘଟଣର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସାମୂହିକ ଭାବରେ ସମଗ୍ର ବିଶ୍ୱବାସୀ, ଦ୍ରୌପଦୀ ଯେମିତି ଦୁଇ ହାତ ଟେକିଥିଲା, ସମଗ୍ର ବିଶ୍ୱବାସୀ ଦୁଇ ହାତ ଟେକି ଦିଅନ୍ତୁ ଏବଂ ଭୁଲକୁ ସ୍ୱୀକାର କରନ୍ତୁ। କାରଣ ପାପ କରିବା ଭୁଲ ନୁହେଁ, କିନ୍ତୁ ପାପକୁ ସ୍ୱୀକାର ନ କରିବା ହେଉଛି ଭୁଲ। ସେବାୟତମାନେ ରଥ ଉପରେ ମୋବାଇଲ ଧରିବା କେତେ ଦୂର ଠିକ୍? ଆଦୌ ଠିକ୍ ନୁହେଁ। ସେବାୟତମାନେ ମୋବାଇଲ ଧରିକି ରଥ ଉପରକୁ କାହିଁକି ଯିବେ? ମୁଁ ଯେତେବେଳେ ସେବା କରିବାକୁ ଯିବି, ମୁଁ ପ୍ରଭୁ ଭଗବାନଙ୍କ ସେବା କରିବାକୁ ଯିବି, କାନ୍ଧରେ ଚାଉଳ ବସ୍ତା ଧରିଥିବି, ବାଁ ହାତରେ ହାରମୋନିୟମ ଧରିଥିବି, ଡାହାଣ ହାତରେ ତବଲା, ମୁଁ କି ସେବା କରିବି? ସେବା କରିବାକୁ ନିଷ୍କାମ ଚିତ୍ତରେ ସେବା କରିବାକୁ ଯାଆନ୍ତୁ। ମୁଁ ସେଥିପାଇଁ କହିଲି, ସେବା କାର୍ପଣ୍ୟ ଦାନ ବଳେ କିମ୍ବା ଅସାଧ୍ୟ ମହିତଳେ। ସେବକ ଯେତେବେଳେ ସେବା କରେ, ସେବାକୁ ଓଲଟେଇ ଦେଲେ କ'ଣ ବାସେ। ଯିଏ ସେବକ ସେ ବାସିବ। ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଏମାନେ ରତ୍ନ ସିଂହାସନରେ ସେବା କରିନଥିଲେ, ପ୍ରଭୁ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଆପଣ ଶୁଣିଛନ୍ତି କେବେ କେଉଁ ବଡ଼ ପଣ୍ଡା ପାଖକୁ ଦୌଡ଼ି ଆସିଛନ୍ତି ଠାକୁର? କେବେ ଶୁଣିଛନ୍ତି କେଉଁ? ଆଜିକା ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସମୟ ଠିକ୍ ନାହିଁ। ଏ ସମୟ ଠିକ୍ ନଥିବାରୁ ଏ ଘଟଣା ଘଟିଲା। ଏ ଅଘଟଣକୁ ଆମେ କାହାର ଦୋଷ ନ ଦେଇକି ସମୟର ଦୋଷ ଦେବା। ଏକୁ ଠିକ୍ କରିବା ପାଇଁକି ଆମକୁ ଯେଉଁ ଯାହା ଯାହା ସଜାଗ ହେବା ଦରକାର, ସଜାଗ ହୁଅନ୍ତୁ। କାରଣ ଆଗକୁ ଆସୁଛି ପୁଣି ବାହୁଡ଼ା ଯାତ୍ରା, ପ୍ରଭୁ ଫେରିବେ ରତ୍ନ ଜଣେ ସିଂହାସନକୁ। ସେବାୟତ କହିଛନ୍ତି ଯେ ଠିକ୍ ଭାବରେ ଦଉଡ଼ିଟା ବନ୍ଧା ହେଇନଥିଲା ପଛପଟୁ। ତାହେଲେ ଏଇଟା କହିପାରିବା ଯେ ମନୁଷ୍ୟକୃତ ତ୍ରୁଟି ବୋଲି? ନିଶ୍ଚିତ ଭାବରେ। କାରଣ ଯିଏ ବାନ୍ଧିଥିଲା, ସେ କିଏ ବାନ୍ଧିଥିଲା? ପ୍ରଭୁ କ'ଣ ନିଜ ଅଣ୍ଟାରେ ଦୌଡ଼ି ଫେରିଥିଲେ? ତାକୁ ମଣିଷ ବାନ୍ଧିଥିଲା। ମଣିଷ ଯେତେବେଳେ ବାନ୍ଧିକି ନେଉଛି ଠାକୁରଙ୍କୁ, ମଣିଷ ଯେତେବେଳେ ତାର ଛୋଟ ଛୁଆଟାକୁ ପଛରେ ବସଉଛି, ସେ କେତେ ସଜାଗ ହେବା ଦରକାର। ସେମିତି ପ୍ରଭୁଙ୍କୁ ଯେତେବେଳେ ସେ ଆଣୁଛି, ନିଜେ କାହିଁ କହୁଛନ୍ତି ଭଲ ଭାବରେ ବାନ୍ଧି ନଥିଲା? ତମେ କାହିଁ ବାନ୍ଧିନଥିଲ? ତମର ବାନ୍ଧିବାର ଅସୁବିଧା କେଉଁଠି ଥିଲା? ଭୁଲ ତମେ ସ୍ୱୀକାର କର। ଭୁଲ ସ୍ୱୀକାର ନ କରିବା ଦ୍ୱାରା ଏ ଘଟଣା ଘଟିଲା। କୁହ ଯେ ଆମର ଭୁଲ ଯୋଗୁଁ ପ୍ରଭୁ ପଡ଼ିଗଲେ, ଏକଥାକୁ କୁହ। ଆଉ ପ୍ରଭୁ ପଡ଼ିଗଲେ କ'ଣ ପ୍ରଭୁକୁ ତ ପେଲି ଦେଇଥିବ ତାହେଲେ ନା କ'ଣ? ସେପରି ନୁହେଁ, ସେମିତି କଥା କୁହନ୍ତୁ ନାହିଁ। ସେବାୟତମାନଙ୍କର ଖାମଖିଆଲ ମନ୍ତବ୍ୟ, ଶସ୍ତା ମନ୍ତବ୍ୟ ହେଇଯାଉଛି। ମନ୍ତବ୍ୟ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, କ'ଣ ମନ୍ତବ୍ୟ ଦେଲେ ଜଗତର ଲୋକ ଖୁସି ହେବେ। ଆପଣ ନିଜର ଭୁଲକୁ ସ୍ୱୀକାର କରନ୍ତୁ ଏବଂ ମନ୍ତବ୍ୟ ଦିଅନ୍ତୁ। ଶସ୍ତା ମନ୍ତବ୍ୟ ଦେଇ ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନେ ଭୁଲ କରିଛନ୍ତି ଏବଂ ସେ ଭୁଲକୁ ଠିକ୍ କରିବାକୁ ଯାଇ କହିବେ ଦୌଡ଼ି ଭଲ ଭଲ ଭାବରେ ବନ୍ଧା ହେଇନଥିଲା, କିଏ ବାନ୍ଧିଥିଲେ? ତେଣୁ ମୁଁ ଏତିକି ଖାଲି କହିବାକୁ ଚାହେଁ ଯେ ଆଗାମୀ ଦିନରେ ଆସୁଛି ପୁଣି ପ୍ରଭୁଙ୍କର ଫେରିବା ଯାତ୍ରା, ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସେବାୟତ, ପ୍ରଶାସନ ଏବଂ ସରକାର ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ। ଜୟ ବହୁତ ଜଗନ୍ନାଥ। ଜାଗାରୁ ବହୁତ ଭକ୍ତ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ ସେବାୟତ ଯେତିକି ଥାନ୍ତି ରଥ ଉପରେ ଏମିତି କଭର କରିକି ରହୁଛନ୍ତି, ବହୁତ ଲୋକ ଠାକୁରଙ୍କ ଦର୍ଶନ ବି ଟିକେ ପାଇପାରୁନାହାନ୍ତି। ଆଜ୍ଞା, ଯେଉଁମାନେ ଯଦି ସେବାୟତ ମାନେ ଭାବିବେ ଠାକୁର ହେଉଛନ୍ତି ଆମର ବାରମାସିଆ, ଆମେ ତାଙ୍କ ଆଗରେ ଠିଆ ହେଇଯିବୁ, ଆଉ କେହି ଦେଖିପାରିବେ ନାହିଁ। ଆରେ ଇଏ ହେଉଛନ୍ତି ଜଗତର ନାଥ। ଯିଏ ଜଗତର ନାଥ, ସିଏ ସମସ୍ତଙ୍କ ପାଇଁ ହେଉଛନ୍ତି ନାଥ। ଏଠି କେହି ନାହାନ୍ତି ଅନାଥ, ଏଠି ସମସ୍ତେ ହେଉଛନ୍ତି ସନାଥ। ତେଣୁ ଆଜି ଯେତେବେଳେ ହଜାର ହଜାର ସେବାୟତମାନେ ରଥ ଉପରକୁ ଯାଉଛନ୍ତି, ତା ଭିତରେ ଅଣସେବାୟତମାନେ ମଧ୍ୟ ଅନେକ ଅଛନ୍ତି। ଜଣେ ଦୁଇ ଜଣ ଧରା ପଡ଼ିଗଲା ପରେ କହୁଛନ୍ତି ଅଣସେବାୟତ ଆସି ପଳେଇ ଆସିଲା। କିନ୍ତୁ ବହୁତ ଅଣସେବାୟତ ମାନେ ରଥ ଉପରେ ଚଢ଼ନ୍ତି, ଯାହାକୁ ସେବାୟତ ବେଶଧାରୀମାନେ ବେଶରେ ଯାଇଥାନ୍ତି, ତାଙ୍କୁ ସମସ୍ତେ କେହି ଜାଣିପାରନ୍ତି ନାହିଁ। ତେଣୁ ଇଏ ସୂଚେଇ ଦେଉଛି ଯେ କାୟା ଠିକ୍ ନଥିବା, ଶରୀର ଠିକ୍ ନଥିବା ଲୋକ ରଥ ଉପରକୁ ଗଲେ ଏଭଳି ମଧ୍ୟ ଅଘଟଣ ଘଟେ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ମୁଖ୍ୟ ସେବାୟତକୁ ଦେଖିବାକୁ ମିଳୁନି ରଥ ଉପରେ। ଯେଉଁମାନେ କୁହାଯାଉଛି ଯେ ଦାଦାଗିରି ଗୁଣ୍ଡାଗିରି ଚାଲୁଛି ରଥ ଉପରେ, ଏଇଟା କ'ଣ ସତ? ଏ ରଥ ଉପରେ ଦାଦାଗିରି ଗୁଣ୍ଡଗିରି ଦେଖେଇଲେ ଠାକୁର କାହାକୁ ଦେବେ ନାହିଁ। କାରଣ ମୂର୍ଖଙ୍କୁ ଦେଲେ ଉପଦେଶ ଲାଗିବ ବ୍ରହ୍ମହତ୍ୟା ଦୋଷ। ଯେବେ କହିବ ମୂର୍ଖ ପାସ, ସକଳ ଧର୍ମ ଜୀବନାଶ। ଏ ଶୈତାନମାନେ ଏଭଳି ମନ୍ତବ୍ୟ ଦିଅନ୍ତି, ସାଧୁମାନେ ଏଭଳି ମନ୍ତବ୍ୟ ଦେବେ ନାହିଁ। ମନ୍ତବ୍ୟ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ତାହେଲେ ସେବାୟତଙ୍କର ଏଇ ଖାମଖିଆଲ ମନୋଭାବ ପାଇଁକା ରାଜ୍ୟ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିବ କି? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଖାମଖିଆଲ ନୀତିରେ ସେବା କରାଯାଏ ନା। ସେବା କରାଯାଏ ନିଷ୍କାମ ଚିତ୍ତରେ, ନିଷ୍କାମ ହୃଦୟରେ। ସେବାର କୌଣସି ରେଟ୍ ନାହିଁ, ସେବକର କିଛି ରେଟ୍ ନାହିଁ। ଯିଏ ସେବା କରିବ ତାର ମନୋବୃତ୍ତି ରହିବା ଦରକାର ସବୁବେଳେ ଯେ ମୁଁ କାହାକୁ ନେଇକି ଯାଉଛି। ତାର ଗୋଟେ ସଂକ୍ଷିପ୍ତ ଉଦାହରଣ ମୁଁ ଦେଉଛି। ଜଣେ ଗାଡ଼ି ଚାଳକ, ଡ୍ରାଇଭରଟିଏ, ସେ ମାସକୁ 30-35 ହଜାର ଟଙ୍କା ଦରମା ପାଏ। କିନ୍ତୁ ସିଏ ଯେଉଁ ବାବୁଙ୍କୁ ପଛପଟେ ବସେଇକି ନେଉଛି, ତାଙ୍କ ଦରମା 2 ଲକ୍ଷ 2.5 ଲକ୍ଷ ଟଙ୍କା ହେଇଥିବ। ସେ ଜାଣିଛି ଯେ ମୁଁ ସେବା କରୁଛି, ମୋ ପଛପଟେ ମୋ ମାଲିକ ବସିଛି। କେତେ ସୁନ୍ଦର ଭାବରେ, କେତେ ଭଲ ଭାବରେ ମୁଁ ଗାଡ଼ି ଚଲେଇଲେ ମୁଁ ନେଇକି ମାଲିକକୁ ମୋର ଠିକ୍ ଜାଗାରେ ପହଞ୍ଚେଇବି। ଠିକ୍ ସେମିତି ସେବାୟତମାନେ ଜାଣିବା ଦରକାର ଯେ ଆମେ ହେଉଛୁ ପ୍ରଭୁଙ୍କର ଡ୍ରାଇଭର। ପ୍ରଭୁଙ୍କୁ କେତେ ଭଲ ଭାବରେ ନେବୁ, କେତେ ଭଲ ଭାବରେ ଆଣିବୁ। ସେ ଖାମଖିଆଲି ନୀତି କରିକି ଯଦି ମନ୍ତବ୍ୟ ଦେଉଥିବେ, ପ୍ରଭୁ ପଡ଼ିଗଲେ, ପ୍ରଭୁ ହାତରୁ ଖସିଗଲେ, ଦଉଡ଼ି ଠିକ୍ ସେ ବନ୍ଧା ହେଇନଥିଲା, ଗୋଡ଼ ଖସିଗଲା, ଏସବୁ ମନ୍ତବ୍ୟ ଦିଆଯାଇପାରେ। କିନ୍ତୁ ମନ୍ତବ୍ୟ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ପ୍ରତୀକ୍ଷା କରିଛନ୍ତି ଆଗାମୀ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଗକୁ ଏଭଳି ଅଘଟଣ ନ ଘଟୁ।